ବର୍ତ୍ତମାନ ସମୟରେ ନିଜ ଶରୀରକୁ ସୁସ୍ଥ ରଖି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ସେଥିପାଇଁ ଆମ ରୋଷେଇ ଘରେ ଅତି ସହଜରେ ମିଳିପାରୁଥିବା ମସଲା ଗୁଡ଼ିକୁ ନେଇକି ଆମେ ସ୍ୱାସ୍ଥ୍ୟପ୍ରଦ ଏକ କାଢ଼ା ପ୍ରସ୍ତୁତ କରିପାରିବା, ଯାହାକୁ ପ୍ରତିଦିନ ବ୍ୟବହାର କଲେ ଆମେ ସୁସ୍ଥ ରହିବା ଏବଂ ଆମ ପରିବାର ମଧ୍ୟ ସୁସ୍ଥ ରହିବ। ଏହି କାଢ଼ା ପ୍ରସ୍ତୁତ କରିବା ଅତି ସହଜ। ଏହାକୁ ଆମେ ଦିନକୁ 2ରୁ 3 ଥର ପିଇପାରିବା। ଏହାକୁ ପିଇବା ଦ୍ୱାରା ବିଭିନ୍ନ ପ୍ରକାର ଭାଇରାଲ ଇନଫେକ୍ସନରୁ ଆମେ ରକ୍ଷା ପାଇପାରିବା। ଆମ ଶରୀର ସୁସ୍ଥ ରହିବ ଏବଂ ନିରୋଗ ରହିବ। ଏହି କାଢ଼ାକୁ ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ସବୁ ମସଲା ବ୍ୟବହାର କରିବା, ତାହା ଆମ ରୋଷେଇ ଘରେ ସହଜରେ ମିଳିପାରିବ। ଏହା ସବୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ତ ଯେଉଁ ପରିସ୍ଥିତି ଚାଲିଛି, ସେଥିରେ ଆମକୁ ସୁସ୍ଥ ରଖିବା ନିହାତି ଜରୁରୀ। ସୁସ୍ଥ ରଖିବାକୁ ହେଲେ କେତେ ଗୁଡ଼ିଏ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ହେବ। ଆମେ ରୋଷେଇ ଘରେ ଯେଉଁ ସବୁ ରୋଷେଇ କରୁଛେ, ସେଇ ସେଇ ଜିନିଷରୁ ଆମେ କେମିତି ଏକ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ପ୍ରସ୍ତୁତ କରିପାରିବା କିମ୍ବା ଗୋଟେ କାଢ଼ା ହେଉ। ଏବେ ତ ଆଉ ଆମକୁ ଯେତେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ସେତେ ଆମେ ନିଜକୁ ଏଇ ଯେଉଁ ପରିସ୍ଥିତି ଚାଲିଛି, ସେଥିରେ ଆମକୁ ସୁରକ୍ଷିତ ଆମେ ନିଜେ ରହିପାରିବା। ସେଥିପାଇଁ ମୁଁ ଆଜି ଚିନ୍ତା କଲି, ଆମେ ଆମର ତ୍ୱଚାର ଯେତେବେଳେ ଯତ୍ନ ନେଉଛେ, କେଶର ଯତ୍ନ ନେଉଛେ, ସେ ସବୁ ପାଇଁକି ହିଁ ଆମେ ସୁସ୍ଥ ରହିବାଟା ପ୍ରଥମେ ଜରୁରୀ। ତେଣୁ ନିଜକୁ ସୁସ୍ଥ ରଖିଲେ ହିଁ ଆମେ ଏସବୁର ଯତ୍ନ ନେବା ଏବଂ ଆଗକୁ ଆମର ସୌନ୍ଦର୍ଯ୍ୟ ଉପରେ ହେଉ ବା କେଶ ଉପରେ ହେଉ, ଆମେ କିଛି ନା କିଛି ସଲ୍ୟୁସନ୍ ତାର ବାହାର କରିପାରିବା। କିନ୍ତୁ ସୁସ୍ଥ ରହିବା ପାଇଁକି ଏକ ସ୍ୱାସ୍ଥ୍ୟପ୍ରଦ କାଢ଼ା ପ୍ରସ୍ତୁତ କରିକି ମୁଁ ଆଜି ଦେଖାଇବି। ସେଇ ରେମେଡ଼ିଟା ସମସ୍ତଙ୍କ ପାଇଁକି ଫଳପ୍ରଦ ହେବ ବୋଲିକି ମୁଁ ଆଶା କରୁଛି। ହୁଏତ ସମସ୍ତେ ଜାଣନ୍ତି ଆଉ ଘରେ ବି ଏହାକୁ ପ୍ରୟୋଗ କରୁଥିବେ। ତଥାପି ମୁଁ ଚେଷ୍ଟା କରୁଛି ପୁଣି ଥରେ ଆପଣମାନଙ୍କ ସହିତ ଏହାକୁ ସେୟାର କରିବି, ଯାହାଫଳରେ କି ଆପଣମାନେ ମନେ ପକାଇ ପୁଣି ତାକୁ ବ୍ୟବହାର କରିବେ। କାରଣ ଏଇ ସମୟରେ ଏହି ସ୍ୱାସ୍ଥ୍ୟପ୍ରଦ କାଢ଼ା ପ୍ରସ୍ତୁତ କରିକି ଆମେ ଯେତେ ଅଧିକ ପରିମାଣରେ ବ୍ୟବହାର କରିବା, ଆମର ରୋଗ ପ୍ରତିଷେଧକ ଶକ୍ତିଟା ବଢ଼ିବ। ରୋଗ ପ୍ରତିଷେଧକ ଶକ୍ତିଟା ବଢ଼ିଲେ ଆମେ ସୁସ୍ଥ ରହିବା, ଆମର ତ୍ୱଚା ବି ସୁନ୍ଦର ଲାଗିବ, ଆମର କେଶର ଯତ୍ନ ମଧ୍ୟ ସେଇଥିରେ ହିଁ ବି ହେବ। କାହିଁକିନା ଆମେ ଯଦି ଅସୁସ୍ଥ ରହିବା, ସେଥିରେ ଆମର କେଶର ବି ସମସ୍ୟା ହୁଏ, ତ୍ୱଚାର ସମସ୍ୟା ହୁଏ। ଆଉ ଯେକୌଣସି ଜିନିଷ ହଉ, ଆମକୁ ସୁସ୍ଥ ରହିବା ପାଇଁକି ଆମେ ଅଧିକ ଗୁରୁତ୍ୱ ଦେବା ଦରକାର। ଆଶା କରୁଛି ମୁଁ ଆଗକୁ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଆଗକୁ ଭିଡ଼ିଓଟା ମୁଁ ଦେଖାଉଛି, ଦେଖିନିଅନ୍ତୁ କିଭଳି ଏହି କାଢ଼ାଟାକୁ ମୁଁ ପ୍ରସ୍ତୁତ କରୁଛି। ଏହି ସ୍ୱାସ୍ଥ୍ୟପ୍ରଦ କାଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ମସଲାକୁ ବ୍ୟବହାର କରିଛି। ସେଥିରେ ଅଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଦା, କିଛି ତୁଳସୀ ପତ୍ର ଆଉ ଗୋଟେ ଲେମ୍ବୁ ରଖିଛି, ଦରକାର ଯେତିକି ବ୍ୟବହାର ହେବ, ଏବଂ ଅଧା ଚାମଚ ଘିଅ ରଖିଛି। ଏବଂ ତା ସହିତ ମୁଁ ଏଇ କାଢ଼ାରେ ମିଶ୍ରି ମଧ୍ୟ ବ୍ୟବହାର କରିବି ଆଗକୁ। 2 କପ୍ କାଢ଼ା ପ୍ରସ୍ତୁତ କରିବା ପାଇଁ 3 କପ୍ର ପାଣି ବ୍ୟବହାର କରିବାକୁ ହେବ। ମୁଁ ଏହିଭଳି ଏକ ଚା ପ୍ରସ୍ତୁତ କରିବା ଜାଗା ନେଇଛି। 2 କପ୍ ଏଠାରେ ରଖିଛି ପାଣି, କିନ୍ତୁ ମୁଁ ଆଉ ଗୋଟିଏ କପ୍ ଅଧିକ ପାଣି ବ୍ୟବହାର କରିବି କାଢ଼ା ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ସେହି ଚା ପ୍ରସ୍ତୁତ କରିବା ଜାଗାରେ 3 କପ୍ ପାଣି ମାପିକି ଆମେ ନେଇଯିବା। କାଢ଼ାକୁ ଭଲ ଭାବରେ ଫୁଟାଇକି 3 କପ୍ ପାଣି ଆମେ 2 କପ୍ର କାଢ଼ା ପ୍ରସ୍ତୁତ କରିବା। ଏହିଭଳି ଭାବରେ ମୁଁ 3 କପ୍ ପାଣି ନେଇଗଲି। ତାପରେ ଯେଉଁ ସବୁ ମସଲାକୁ ସଜାଡ଼ିକି ରଖିଥିଲି, ମୁଁ ମିକ୍ସି ଜାର୍ରେ ପକାଇକି ଏକ ଦରଦରା ପାଉଡ଼ର କରିବି। ପୁରା ଫାଇନ୍ ପାଉଡ଼ର କରିବା ଦରକାର ନାହିଁ। ଆପଣ ଚାହିଁଲେ ଏହାକୁ ଦରଦରା କୁଟି ପାରିବେ। ଏହି କାଢ଼ା ପ୍ରସ୍ତୁତ କରିବାର ମସଲା ଭିତରେ ଯଦି ଆପଣଙ୍କ ପାଖରେ ଶୁଣ୍ଠି ପାଉଡ଼ର ଅଛି ବା ଡ୍ରାଏ ଜିଞ୍ଜର ପାଉଡ଼ର ଅଛି, ସେଥିରୁ ଗୋଟିଏ ବଡ଼ ଚାମଚ ବ୍ୟବହାର କରିପାରନ୍ତି। ତା ବଦଳରେ ମୁଁ ଅଦା ଏଠାରେ ବ୍ୟବହାର କରିଛି। ଏହିଭଳି ଭାବରେ ମସଲା ଦରଦରା ପାଉଡ଼ର ହେଇଗଲା। ଏଠାରେ ପାଖରୁ ଆପଣମାନଙ୍କୁ ଦେଖାଉଛି। ଆପଣ ଚାହିଁଲେ ମିକ୍ସି ଜାର୍ରେ ନ ପକାଇ ସବୁ ମସଲାକୁ କୁଟିକି ମଧ୍ୟ ଏହିଭଳି ଭାବରେ ଦରଦରା ପାଉଡ଼ର କରିପାରିବେ। ଯେଉଁ 3 କପ୍ ପାଣି ଆମେ ମାପିଥିଲେ, ତାକୁ ଗ୍ୟାସ୍ ଉପରେ ବସାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ଆରମ୍ଭ ହେବା ପରେ ମସଲାକୁ ପକାଇବା। ସବୁ ମସଲାକୁ ସେହି ଫୁଟୁଥିବା ପାଣିରେ ପକାଇ ଦେଲା ପରେ ତୁଳସୀ ପତ୍ର ଯେଉଁ ରଖିଥିଲେ, ମୁଁ ଏଠାରେ ଚାରି ପାଖୁଡ଼ା ତୁଳସୀ ପତ୍ର ରଖିଥିଲି, ତାକୁ ମଧ୍ୟ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ମୁଁ ପ୍ରଥମରୁ କହିଛି, 3 କପ୍ ପାଣି ଫୁଟିକି 2 କପ୍ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିଭଳି ଫୁଟେଇବାକୁ ହେବ। ଏବେ ମୋର କାଢ଼ା 2 କପ୍ ପାଖାପାଖି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଥିଲି, ଏବେ ପୁରା ଲୋ କରିକି ସିମ୍ରେ ରଖିଛି। ମିଶ୍ରିକୁ ପକାଇବା ପରେ ଫୁଟା ଯାଏ ନାହିଁ କାଢ଼ାକୁ, ସେଥିପାଇଁ ମୁଁ ଲାଷ୍ଟ ଗୋଟିଏ ମିନିଟ୍ ଗ୍ୟାସ୍ର ଫ୍ଲେମ୍ ସିମ୍ କରି ମିଶ୍ରି ଖଣ୍ଡେ ଏଠାରେ ପକାଉଛି। ଆପଣ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁସାରେ ଗୁଡ଼ କିମ୍ବା ଚିନି କିମ୍ବା କାଢ଼ାକୁ ଛାଣି ସାରିଲା ପରେ ମହୁ ପକାଇ ପିଇପାରିବେ। ଏବେ ମୁଁ ଅଧ ଚାମଚ ଘିଅ ପକାଉଛି, କାରଣ ଯେଉଁ ସବୁ ମସଲା ବ୍ୟବହାର ହେଇଛି ତାହା ସବୁ ଗରମ ଜିନିଷ। ଘିଅ ବ୍ୟବହାର କଲେ ସେସବୁ ବାଲାନ୍ସ ହେବ ଏବଂ କାଢ଼ାର ସ୍ୱାଦ ମଧ୍ୟ ଅଧିକ ବଢ଼ିବ। 2 କପ୍ କାଢ଼ା ପ୍ରସ୍ତୁତ କରିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଭିତରେ ସମୟ ଲାଗେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବାକୁ ପଡ଼େ। ସବୁ ଜିନିଷକୁ ଭଲ ଭାବରେ ଫୁଟେଇ ଦେଇକି ଏଇଭଳି ଶେଷରେ ମୁଁ ମିଶ୍ରି ଓ ଘିଅ ମିଶାଇଛି। ଆପଣ ଯଦି ଗୁଡ଼ ଓ ଚିନି ମିଶାଇବାକୁ ଚାହାନ୍ତି, ଫୁଟାଇବା ସମୟରେ ମଧ୍ୟ ପକାଇ ପାରନ୍ତି। ମହୁ ମିଶାଇଲେ ଏଇ ସମୟରେ ମିଶାଇବେ। ମୁଁ ଏଠାରେ 2 କପ୍ କାଢ଼ା ପାଇଁ ଗୋଟିଏ ଫାଳ ଲେମ୍ବୁ ବ୍ୟବହାର କରିଛି। ଆପଣ ଯଦି ଚାହାନ୍ତି, ସ୍ୱାଦ ଅନୁସାରେ କମ୍ ବେଶୀ କରିପାରନ୍ତି ଲେମ୍ବୁର ରସର ପରିମାଣକୁ। ମୁଁ ଏଇଭଳି ଭାବରେ ଲେମ୍ବୁର ରସକୁ ଚିପୁଡ଼ି ଦେଇ କାଢ଼ାକୁ ଏବେ ପ୍ରସ୍ତୁତ କରିନେଲି। ବର୍ତ୍ତମାନ ପରିସ୍ଥିତିରେ କରୋନା ଭାଇରସର ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ନିଜକୁ ସୁସ୍ଥ ରଖିବା ଦରକାର। ଏହି କାଢ଼ା ପ୍ରସ୍ତୁତ କରି ଦିନକୁ ଦୁଇରୁ ତିନି ଥର ପିଇବା ଦ୍ୱାରା ଆମେ ସୁସ୍ଥ ରହିବା ଏବଂ ତା ସହିତ ଆମର ଇମ୍ୟୁନିଟି ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଶା କରୁଛି ମୋର ଏହି ଇମ୍ୟୁନିଟି ବୁଷ୍ଟର କାଢ଼ା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଘରେ ଏହି କାଢ଼ା ପ୍ରସ୍ତୁତ କରି ଆପଣମାନେ ପିଇବେ, ନିଜେ ସୁସ୍ଥ ରହିବେ ଏବଂ ପରିବାରକୁ ମଧ୍ୟ ସୁସ୍ଥ ରଖିବେ। ପୁଣି ଦେଖାହେବି ଆଉ ଏକ ଭିଡ଼ିଓ ସହିତ। ଆପଣମାନେ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ।